ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ଉଠିକି ମୋର ସବୁ କାମପତ୍ର ମାନେ ନିତ୍ୟକର୍ମ ସାରିକି ମୁଁ ପୁଣି ରୋଷେଇ ଘରକୁ ପଳେଇ ଆସିଲି। ରୋଷେଇ ଘରେ ତ ପ୍ରତିଦିନ ମୋର କାମ ଥାଏ। ସବୁବେଳେ ପ୍ରତ୍ୟେକ ଗୃହିଣୀଙ୍କର ମାନେ ବହୁତ ସମୟ ରୋଷେଇ ଘରେ ହିଁ ଯାଏ। ତ ଆଜି କିଛି ମୁଁ ଏମିତି ସ୍ମାର୍ଟ ୱେରେ କେମିତି କାମ କରିକି ଆମର ନିଜ ପାଇଁ କାମ ବାହାର କରିବା, ସେଇ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଏବେ ମୁଁ ରୋଷେଇ ଘରେ ମାନେ ସକାଳୁ ଜଳଖିଆ କରିବାକୁ ଲାଗିଗଲିଣି। ସେପଟେ ତରକାରୀ ବସେଇଛି। ତ ସାଙ୍ଗମାନେ, ଯେତେବେଳେ ମଧ୍ୟ ଆମେ ଯେଉଁ ମାନେ କାମ ଯଦି ଆମର କରିବା ପାଇଁ ଆମେ ଯାଉଛନ୍ତି, ଆମେ ରାତିରୁ ହିଁ ଆମେ କିଛି ପ୍ଲାନ୍ କରିକି ରଖିବାକୁ ପଡ଼ିବ। ଯେମିତି ସକାଳେ ଆମେ କ'ଣ ଜଳଖିଆ କରିବା ଯଦି ପ୍ଲାନ୍ କରିନଥିବା, ସେଇଟା ବହୁତ ସମୟ ୱେଷ୍ଟ ହୋଇଥାଏ। ଆଉ ଯାହାଫଳରେ ଆମର ସକାଳୁ ମାନେ ସମୟ ବର୍ବାଦ ହୋଇଥାଏ। ତାପରେ ଆମକୁ କାମ ମଧ୍ୟ ଜଲ୍ଦି ସରିନଥାଏ। ତ ପ୍ରତି ସେଇଦିନ ରାତିରୁ ହିଁ ଆମକୁ ଯଦି କିଛି ପ୍ଲାନ୍ କରିକି ରଖିବାକୁ ପଡ଼ିଥାଏ, ତାହେଲେ ସକାଳୁ ଜଲ୍ଦି କାମଟା ହେଇଯିବ। ତ ମୁଁ ଆଜି ଚଣା ତରକାରୀ ବନେଇବି, ପୁରୀ ବନେଇବି ବୋଲି ଯାଉଛି। ତ ଅଟା ଚକଟିକି ରଖିଦେଲେଣି। ଏପଟେ ଦେଖନ୍ତୁ, ମୁଁ ଗ୍ୟାସ୍ରେ ଚଣା ସିଝା ବସେଇ ଦେଇଛି। ଆଉ ଯେତେବେଳେ ମଧ୍ୟ ଯଦି ଆପଣମାନେ ରାତିରୁ ପ୍ଲାନ୍ କରିଥିବେ କାଲି ସକାଳେ କ'ଣ ଜଳଖିଆ ବନେଇବା, ରାତିରୁ ଯଦି ପ୍ରିପେୟାର କରିକି ସବୁ ରଖିଥିବେ, ସକାଳୁ ଜଲ୍ଦି ହେଇଯିବ ପିଲାମାନଙ୍କୁ ସ୍କୁଲକୁ ଦେବା ପାଇଁ, ସବୁ କରିବା ପାଇଁ। ତ ଆପଣମାନେ ରାତିରୁ ହିଁ ଯେତେବେଳେ ଟିଭି ଦେଖିଲା ସମୟରେ, ବସିଲା ସମୟରେ କିଛି ପ୍ଲାନ୍ କରି ରଖିଦେଇଥାନ୍ତୁ। ତ ସେଇଟା ଆପଣଙ୍କୁ ସକାଳୁ ବହୁତ ହେଲ୍ପ କରିବ। ଆଉ ସକାଳୁ ଉଠିକି ଭାବିକି ଆମେ କ'ଣ ବନେଇବା କହିଲା, ସେଇ ସମୟରେ ହିଁ ଆମର କିଛି ସମୟ ଏମିତି ବର୍ବାଦ ହେଇଯାଇଥାଏ। ତ ନିଜ ପାଇଁ କିଛି ସମୟ ବାହାର କରିବାକୁ ପଡ଼ିବ। ଆଜିକାଲି ଯେ ମାନେ ଓଜନ ବି ବହୁତ ବଢ଼ିଥାଏ, ମୋର ବି ବଢ଼ିଯାଇଛି। ଆଉ ମୁଁ ସେଥିପାଇଁ ଧୀରେ ଧୀରେ ଟିକେ ୱାକ୍ କରିବା ପାଇଁ ଟିକେ ସକାଳୁ ଜଲ୍ଦି ଉଠିବାକୁ ପଡ଼ିଥାଏ। ଆପଣମାନେ ଯେଉଁ ସମୟରେ ଉଠୁଛନ୍ତି ସବୁବେଳେ, ତାର ଅଧଘଣ୍ଟା ଆଗରୁ ଉଠିବା ପାଇଁ ଚେଷ୍ଟା କରନ୍ତୁ। ତ ଟିକେ ଭଲ ମାନେ ସମୟ ମିଳିବ। ଆଉ କିଛି ସମୟ ଆମେ ଏମିତି ସବୁଦିନ ରେଗୁଲାର ବେସ୍ରେ ଯେମିତି ଆମେ ବସିଲା ସମୟରେ କିଛି ସମୟ ଆମର ଘରର ଏପଟ ସେପଟେ ପଡ଼ିଥିବ ସବୁ ସାମାନ, ତ ଅଧଘଣ୍ଟା ସେ ସମୟକୁ ଦେବାକୁ ଆମେ ଚାହିଁବା। ଯେତେବେଳେ ମଧ୍ୟ ମାନେ ଗୋଟେ ଟାର୍ଗେଟ୍ ରଖିବା ଯେ ଅଧଘଣ୍ଟା ଭିତରେ ମୁଁ ମୋର ଘରର କପଡ଼ା ପତ୍ର ଯାହା ସବୁ ଏଠି ସେଠି ପଡ଼ିଛି, ମଇଳା ପତ୍ର କପଡ଼ା ସବୁ ବାହାର କରିକି ମୁଁ ଘରକୁ ସେଟ୍ କରିବି। ତ ନିଜେ ତ ହିଁ ସବୁ କରିବାକୁ ପଡ଼ିଥାଏ। ଏମିତି ଆମ ପାଇଁ କିଏ ଆସିବନି କାମ କରିବା ପାଇଁ। ତ ସେଇ କାମକୁ ଯଦି ଆମେ ପକେଇ ପକେଇ ରଖିବା, ସେଇଟା ବହୁତ ହେଲା ପରେ ମାନେ କ'ଣ ହୁଏ, ଆମ ଉପରେ ହିଁ ପଡ଼ିଥାଏ। ଆଉ ଆମକୁ ନିଜକୁ ଚିଡ଼ଚିଡ଼ା ଲାଗିଥାଏ। ତାପରେ କନଫିଡେନ୍ସ ଆସିନଥାଏ। ତ ସେଥିପାଇଁ ଆମକୁ ସ୍ମାର୍ଟ ୱେରେ କେବେ ଡେଇଲି ଅଧଘଣ୍ଟା ହଉ, ଏମିତି ଘରର ସେଟ୍ କରିବା ପାଇଁ ସମୟ ବାହାର କରିବାକୁ ପଡ଼ିବ। ତ ଆଜିକାଲି ଦୈନନ୍ଦିନ ଜୀବନରେ ଏତେ ବ୍ୟସ୍ତ ଆମେ ସମସ୍ତେ ହୋଇଯାଆନ୍ତି, ନିଜର ହେଲ୍ଥ ପାଇଁ ଦେଖନ୍ତିନି ଆଉ ସବୁବେଳେ ମାନେ କାମରେ ଲାଗନ୍ତି, ଯାହାଫଳରେ ବହୁତ ବିମାରୀ ବି ଆସିଥାଏ। ତ ସେଥିପାଇଁ ଆମକୁ କିଛି ସମୟ ଆମର ପ୍ଲାନ୍ କରିକି ଯଦି ଆମେ ଚାଲିବା, ତାହେଲେ ଆମକୁ ଆମର କାମଟା ଜଲ୍ଦି ସୁରୁଖୁରୁରେ ଚଳି ମାନେ ଇଏ ହେଇଯିବ। ଆମେ ତ ଓଡ଼ିଆ ଗୃହିଣୀମାନଙ୍କର ଆମର ରୋଷେଇ ଘରେ ବହୁତ ସମୟ ଯାଇଥାଏ। ରୋଷେଇରେ ଆମର ବହୁତ ପ୍ରକାର, ବିଭିନ୍ନ ପ୍ରକାର ହୋଇଥାଏ। କିନ୍ତୁ ମୁଁ ଯେତେବେଳେ ବାହାରେ ରୁହେ, ଦେଖେ ମାନେ ଆମର ସାହି ପଡ଼ିଶା, ସେମାନଙ୍କୁ ବହୁତ ସମୟ ବସିବା ପାଇଁ, ମାନେ ବୁଲିବା ପାଇଁ ଏମିତି ମିଳିଯାଇଥାଏ। କ'ଣ ପାଇଁ ନା ସେମାନେ ସ୍ମାର୍ଟ ୱେରେ କାମ କରିଥାନ୍ତି। ସେମାନଙ୍କର ରୋଷେଇରେ ଏତେ ମାନେ ଟାଇମ୍ ୱେଷ୍ଟ ହୋଇନଥାଏ। ତ ଆଗରୁ ଯଦି ଆମେ ପ୍ଲାନ୍ କରିଥିବା କ'ଣ ସବୁ କରିବା, ତାହେଲେ ଜଲ୍ଦି ହେଇଯିବ। ତ ଏଇଟା ଦେଖନ୍ତୁ, ମୁଁ ଟିକେ ସବୁ ମାନେ ବିସ୍ତର ଫିସ୍ତର ଝାଡ଼ାଝୁଡ଼ି କରିକି ଝାଟେଇବା ପାଇଁ ଯାଉଛି। ଓଳାଓଳି କରିଦେବି। ଏପଟେ କିଚେନରେ ମୋର ପୁଣି ମୁଁ ମାନେ ଜଳଖିଆ କରିସାରିଲା ପରେ ରୋଷେଇ ପ୍ରିପେୟାର କରିବା ପାଇଁ ପଳେଇ ଆସିଲି। ଆଉ ଏଇଟା ସାଙ୍ଗମାନେ, ମୁଁ ଆଜି ମାନେ ଫୁଲକୋବି, ଆଳୁ ଏସବୁର ନେଇକି ଚିପ୍ସ ବନେଇ ଦେଉଛି। ସେପଟେ ଡାଲି ବସେଇଛି ଆଉ ତରକାରୀ ମୋର ହେଇଗଲାଣି, ଭାତ ହେଇଗଲାଣି। ତ ରୋଷେଇରେ ମଧ୍ୟ ଆମକୁ ବିଭିନ୍ନ ପ୍ରକାର କରିବାକୁ ପଡ଼ିଥାଏ। ଓଡ଼ିଆ ଘରର ଖାଇବା ସମସ୍ତେ ଆପଣମାନେ ଜାଣିଛନ୍ତି, ଭଜା, ସନ୍ତୁଳା, ଶାଗ, ଭାତ, ତରକାରୀ, ଖଟା। ଏମିତି ନାହିଁ ଯେ ଗୋଟିଏ ଜିନିଷରେ ଆମେ ଦିନ ସାରା ଚଳେଇ ପାରିବା। ତ ସେଥିପାଇଁ ଏବେ ସବୁ ଏପଟେ ସବୁ ସେପଟେ ବସେଇକି, ଡାଲି ହେଇଗଲା ପରେ ଏପଟେ ଛଣା ବସେଇଛି। ତାପରେ ଦେଖନ୍ତୁ, ଏଇଟା ମୁଁ ଏବେ ଡାଲି ଫୁଟେଇବା ପାଇଁ ଯାଉଛି। ଆଉ ଏମିତି ଦିନ ସାରାର କାମ ଥାଏ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ କିଛି ଲାଇଫଷ୍ଟାଇଲ୍ ଦେଖିବାକୁ ଇଚ୍ଛା ଅଛି, ତାହେଲେ କମେଣ୍ଟ କରିପାରିବେ। ମୁଁ କେବେ କେବେ ଲାଇଫଷ୍ଟାଇଲ୍ ମଧ୍ୟ ସେୟାର କରିବି। ତ ଏମିତି ତ ମୁଁ ଭାବିଲି କିଛି ମୁଁ କ'ଣ କହ, ଆଗ ମୁଁ ବି ସେମିତି ମାନେ ଆଗରୁ ପ୍ଲାନ୍ କରିନଥିବି, ରାତିରୁ ପ୍ଲାନ୍ କରିନଥିବି। ତ ସକାଳୁ ଭାବିକି ବହୁତ ସମୟ ୱେଷ୍ଟ ହୋଇଥାଏ, ପୁରା ଇଏ ହେଉଥାଏ। ତ ଆଜିକାଲି ମୁଁ ଦେଖିଲି, ଟିକେ ପ୍ଲାନ୍ କରିକି ଯଦି ଆମେ ଚାଲିବା, ଆଗରୁ ଯଦି ସବୁ ରୋଷେଇ କାମର ମାନେ ରାତିରୁ ସବୁ ପ୍ରିପେୟାର କରି ରଖିଥିବା, ତାହେଲେ ଆମକୁ ବହୁତ ଜଲ୍ଦି ସମୟ ମଧ୍ୟ ମିଳିଥାଏ, କନଫିଡେନ୍ସ ଆସିଥାଏ। ଆଉ ଯେତେବେଳେ ଆପଣମାନେ ଉଠୁଛନ୍ତି, ତାର ଅଧଘଣ୍ଟା ଆଗରୁ ଉଠିବା ପାଇଁ ଚେଷ୍ଟା କରିବେ। ତ ଯାହାଫଳରେ ଆପଣଙ୍କର କାମ ସୁରୁଖୁରୁରେ ହେଇପାରିବ। ତ ଏମିତି କିଛି ମାନେ ଯେମିତି ଦୁନିଆଟା ଏତେ ସ୍ମାର୍ଟ ୱେରେ ଚାଲିଲାଣି, ଯଦି ଆମେ ଗୃହିଣୀମାନେ ସ୍ମାର୍ଟରେ ରହିବାନି, ସ୍ମାର୍ଟରେ କାମ କରିବାନି, ତ ଆମେ ନିଜ ପାଇଁ କିଛି ସମୟ ଦେଇପାରିବାନି। ସନ୍ଧ୍ୟା ସମୟରେ କିଛି ଫ୍ରି ସମୟ ମିଳିଲେ ସେ ବାହାରେ ଚାଲିବା, ୱାକ୍ କରିବା, ସାଙ୍ଗମାନଙ୍କ ସହିତ ଗପିବା, ବାହାରକୁ ଯିବା, ତାହେଲେ ଆମର ଟିକେ ମାଇଣ୍ଡ ବି ଫ୍ରେଶ୍ ହେବ। ଆଉ ଆମେ ମାନେ ନିଜେ ଟିକେ ବୁଲାବୁଲି କରିକି ଆସିଲେ ଆମକୁ ନିଜକୁ ମଧ୍ୟ ଫ୍ରି ଲାଗିବ। ତ ଏବେ ମୁଁ ପୁଣି ସବୁ ପନିପରିବା ଏଇଟା ସବୁ କାଟୁଥିଲି, ତ ଏଇଟା ଆପଣମାନଙ୍କ ସହିତ କଥା ହେଉଛି, ସେୟାର କରିଦେଉଛି। ଆଉ ସାଙ୍ଗମାନେ, ଯଦି ଆପଣମାନଙ୍କୁ ମାନେ କିଛି ରେସିପି କ'ଣ ଯଦି କମି ଲାଗିଲା କ'ଣ, ଆପଣମାନେ ଏଇ ଭିଡ଼ିଓରେ କମେଣ୍ଟ କରିପାରିବେ। ଦେଖନ୍ତୁ, ଫୁଲକୋବିଟାକୁ କାଟି ଦେଉଛି। ଆଉ ଏବେ ପୁଅ, ମୋ ପୁଅ ଝିଅ ଅଫିସ୍ ପଳାଉଛନ୍ତି, ଖାଲି ମୋ ହଜବେଣ୍ଡ ଅଛନ୍ତି, ମୁଁ ଅଛି ଆଉ ଦିନ ସାରା। ତାପରେ ସେମାନେ ସନ୍ଧ୍ୟାବେଳେ ଆସନ୍ତି। ସନ୍ଧ୍ୟାବେଳେ ମୋତେ ବହୁତ କାମ ସରି ରହିଥାଏ, ତ ମୁଁ ମାନେ ଡେଇଲି ବେସ୍ରେ ମାନେ ରେସିପି ବି ବନେଇ ପାରେନି, ଲେଟ୍ ହେଇଯିବ। ରେସିପି ବନେଇବା ପାଇଁ ଟାଇମ୍ ବି ଲାଗିଥାଏ। ତ ଆଜି ମୁଁ ସେଥିପାଇଁ ଆପଣମାନଙ୍କ ସହିତ ରେସିପି ନ ଦେଇ ଗୋଟେ ଭିଡ଼ିଓଟେ ମୋର ଲାଇଫଷ୍ଟାଇଲ୍ରୁ ସେୟାର କରିଦେଉଛି। ତାପରେ ମୁଁ ଏବେ ମାନେ ଲଞ୍ଚ ହେଲା ପରେ, ଆଜି ମୋର ମଙ୍ଗଳବାର ତ ବ୍ରତ, ସେଥିପାଇଁ ମୁଁ ଖାଇବିନି, ମୋ ହଜବେଣ୍ଡ ହିଁ ଖାଇବେ। ସେଥିପାଇଁ ଲଞ୍ଚରେ ମୁଁ ଆଜି ଏମିତି ସିମ୍ପଲ୍ ବନେଇ ଦେଉଛି। ଆମିଷ ହେଲା ଦିନ ବହୁତ ଆମିଷ ମାନେ ଇଏ କରିବାକୁ ପଡ଼ିଥାଏ, ତ ଆଗରୁ ଆମକୁ କିଛି ପ୍ଲାନ୍ କରିକି ଜଲ୍ଦି କାମପତ୍ର ସାରିକି, ଆମିଷ ପାଇଁ ମଧ୍ୟ ବହୁତ ସମୟ ଲାଗିଥାଏ ଆଉ ପୋଛା ପୋଛି ଘରର ସବୁ କାମ କରିବାକୁ ପଡ଼ିଥାଏ। ତ ସେଥିପାଇଁ ଆମକୁ ସମୟଟା ନିଜକୁ ବାହାର କରିକି ଦେବାକୁ ପଡ଼ିଥାଏ। ତ ସାଙ୍ଗମାନେ, ଆପଣମାନେ ଯଦି କେଉଁଠୁ ଦେଖୁଛନ୍ତି ମୋ ଭିଡ଼ିଓ, କମେଣ୍ଟ କରିପାରିବେ, କେଉଁ ଷ୍ଟେଟ୍ରୁ ମାନେ କେଉଁଠି ଆପଣମାନେ ରହୁଛନ୍ତି। ଆଉ ମୁଁ ମାନେ ମାନେ ମୁଁ ଏଇ ଭିଡ଼ିଓ ବନେଇବାର କ'ଣ କି ଟାଇମ୍ ମୋତେ, ମୁଁ ଯେତେବେଳେ ମାନେ ପିଲାମାନେ ତ ଏବେ ବଡ଼ ହେଇଗଲେଣି, ସେମାନେ ଜବ୍ ଫବ୍ କରିବାକୁ ଗଲେଣି, ଏକଲା ଆମେ ଏଠି ସେଠି ହେବା ପରେ ନୂଆ ଫ୍ରେଣ୍ଡ ମିଳିଲାନି। ତ ମୁଁ ଭାବିଲି, ଚାଲ ଭିଡ଼ିଓ ତରଫରୁ ମୁଁ ଯଦି ୟୁଟ୍ୟୁବ୍ ଖୋଲିବି ତ ମୋତେ ନୂଆ ଫ୍ରେଣ୍ଡ ମିଳିଯିବେ ଆଉ ସେଥିରେ ମୋର ଟାଇମ୍ ପାସ୍ ହେଇଯିବ, ଖୁସି ଲାଗିବ, ବୋରିଂ ଲାଗିବନି। ତ ସେଥିପାଇଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ମୁଁ ୟୁଟ୍ୟୁବ୍ ବନାଉଛି। ଆଉ ଆପଣମାନଙ୍କର ବହୁତ ଭଲ ପାଇବା ମୋ ପ୍ରତି ଅଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ଦେଇଥାନ୍ତୁ, ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ଆଉ ଯଦି କିଛି କମିଥାଏ, କମେଣ୍ଟ ମଧ୍ୟ କରିପାରିବେ। ଆଉ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.